କାକଟପୁରରେ ବେଆଇନ ଭାବେ ଘରୋଇ ପାଥୋଲ୍ୟାବ୍ରେ ନକଲି କରୋନା ଟେଷ୍ଟିଂ ଓ ଚିକିତ୍ସା କରି ମାଲିକ ପ୍ରକାଶ ଦାସ ଓ ସହଯୋଗୀ ଗିରଫ। କାକଟପୁର ପୋଲିସ ଓ ତହସିଲଦାର ଗୁରୁବାର ରାତିରେ ପାଥୋଲ୍ୟାବ୍ରେ ଚଢ଼ଉ କରି ସମସ୍ତ ଡାକ୍ତରୀ ସାମଗ୍ରୀ ସହ ମାଲିକଙ୍କୁ ଥାନାକୁ ଆଣିଥିଲେ। ଏହି ବିପଦ ସମୟରେ କାକଟପୁର ମା ଡାଇଗ୍ନୋଷ୍ଟିକ୍ ନାମକ ଏକ ପାଥୋଲ୍ୟାବ୍ରେ ମାଲିକ ପ୍ରକାଶ ଦାସ ଲୋକମାନଙ୍କୁ ଠକିବା ଲାଗି ବିଭିନ୍ନ ପ୍ରକାର ପନ୍ଥା ଆପଣେଇ ନେଉଛନ୍ତି। ଜାଲ କୋଭିଡ୍ ଟେଷ୍ଟିଂ ରିପୋର୍ଟ ଦେଇ ଭଲ ଅର୍ଥ ରୋଜଗାର କରି ମାଲାମାଲ ହେବା ଖବର ପାଇ ଗତକାଲି ରାତିରେ ପାଥୋଲ୍ୟାବ୍କୁ କାକଟପୁର ପୋଲିସ ଓ ତହସିଲଦାର ଚଢ଼ଉ କରି ଲ୍ୟାବ୍କୁ ସିଲ୍ କରିବା ସହିତ ମାଲିକଙ୍କୁ ଗିରଫ କରିଛନ୍ତି। କାକଟପୁର ୟୁକୋ ବ୍ୟାଙ୍କ ପଛପଟେ ଥିବା ମା ଡାଇଗ୍ନୋଷ୍ଟିକ୍ ପାଥୋଲ୍ୟାବ୍ର ମାଲିକ ପ୍ରକାଶ ଦାସ ଲୋକମାନଙ୍କୁ କୋଭିଡ୍ ଟେଷ୍ଟିଂ ରିପୋର୍ଟ ଦେବା ସହିତ ଚିକିତ୍ସା ଲାଗି ଲୋକମାନଙ୍କଠାରୁ ବଡ଼ ମୂଲ୍ୟର ଅର୍ଥ ନେଉଥିଲେ। ଏମିତି ଟେଷ୍ଟିଂ କରୁଥିବାର ଜାଣିବାକୁ ପାଇଥିଲେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଆଶିଷ ମହାପାତ୍ର। ଏହି ଲାବୋରେଟୋରୀରେ ଲୋକଙ୍କୁ ଟେଷ୍ଟ କରି ମୋଟା ଅଙ୍କର ଅର୍ଥ ନେଉଥିଲେ। ପୋଲିସର ତଦନ୍ତ ଅନୁଯାୟୀ ଦୁଇଟି କୋଭିଡ୍ ଆଣ୍ଟିଜେନ୍ ଟେଷ୍ଟ ଟିକା ଜବତ ହେବା ସହିତ ପ୍ରକାଶ ଦାସଙ୍କ ପାଥୋଲ୍ୟାବ୍କୁ ଆଜି ସିଜ୍ କରିଛି କାକଟପୁର ପୋଲିସ।